ଚୂଡ଼ାନ୍ତ ହେଲା ରାଜ୍ୟସଭା ପ୍ରାର୍ଥୀ ତାଲିକା। ମନୋଜ, ପିନାକୀ, ବାଗଚି ନା ଆଉ କିଏ? କାହାକୁ ରାଜ୍ୟସଭା ପଠାଇବେ ଶଙ୍ଖପତି? ତିନି ଜଣଙ୍କ ଭିତରେ କିଏ ହେବ ମହିଳା ଚେହେରା, କିଏ ହେବ ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଉ ହେଉ ରାଜ୍ୟ ରାଜନୀତିରେ ହଟଚମଟ ଦେଖାଦେଇଛି। ବିଜେଡିରୁ ବହୁ ବରିଷ୍ଠ ନେତା ଏହି ତାଲିକାରେ ନିଜ ଆଡୁ ନାଁ ଯୋଡ଼ି ସାରିଲେଣି। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ସୁପ୍ରିମୋ ନବୀନ ସବୁଥର ଭଳି ଏଥର ବି ଚକମା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତଥରଠାରୁ ନିରାଶ ହୋଇ ବସିଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁ ବି ଏଥର ତାଲିକାରେ ଯୋଡ଼ି ହୋଇଥିବା ବେଳେ ଜଣେ ଅଭିନେତାଙ୍କୁ ନେଇ ଦଳ ଚିନ୍ତା କରୁଥିବା କୁହାଯାଉଛି। ତେବେ ମହିଳା କାର୍ଡ ଖେଳରେ କିଏ ହୋଇପାରନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା। ପାୱାର କରିଡରରେ ଦବଦବା ଦେଖାଉଥିବା IT ସଚିବ ମନୋଜ ମିଶ୍ରଙ୍କ ନାଁ ରାଜ୍ୟସଭା ନିର୍ଦ୍ଦେଶର ସବୁଠୁ ଆଗରେ ବୋଲି କୁହାଯାଉଛି। ସେପଟେ ପୁରୀ ସାଂସଦ ପିନାକୀ ମିଶ୍ର ଅନେକ ଥର ଆସନ୍ତା ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା ଜାତୀୟ ଫୋରମରେ କହିଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯଦିଓ ମୁଖ୍ୟମନ୍ତ୍ରୀ ସବୁ ଆଡ଼କୁ ଦୃଷ୍ଟି ଦେଇ ପ୍ରାର୍ଥୀ ଚୟନ କରିବେ, କିନ୍ତୁ ରାଜ୍ୟସଭା ପ୍ରାର୍ଥୀ ଭିତରେ ଜଣେ ମହିଳାଙ୍କୁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗତଥର ସୁଲତା ଦେଓଙ୍କୁ ଆକସ୍ମିକ ଭାବେ ଟିକେଟ୍ ଦେଇ ଚମକାଇ ଦେଇଥିଲା ବିଜେଡି। ତେଣୁ ଏଥର ସେହିଭଳି କାହାକୁ ଜଣକୁ ରାଜ୍ୟସଭା ପଠାଇପାରେ ବୋଲି ବିଜେଡି ମହଲରେ ଆଲୋଚନା ହେଉଛି। ଯେଉଁ ତାଲିକାରେ ରହିଛନ୍ତି ସୁବ୍ରତ ବାଗଚିଙ୍କ ପତ୍ନୀ ତଥା ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷା ସୁସ୍ମିତା ବାଗଚି। ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରୀକରଣରେ ମୋ ସ୍କୁଲ ଅଭିଯାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବାରୁ ତାଙ୍କୁ ସରପ୍ରାଇଜ୍ ଗିଫ୍ଟ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ସେହିପରି ଦ୍ୱିତୀୟରେ ରହିଛନ୍ତି କିନ୍ନର ସଂଘର ସଭାପତି ମୀରା ପରିଡ଼ାଙ୍କ ନାଁ। ଦଳ ତାଙ୍କୁ ବହୁବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ମୁକ୍ତା ଯୋଜନାର ସେ ପରାମର୍ଶଦାତା ରହିଛନ୍ତି। ତାଙ୍କୁ ରାଜ୍ୟସଭାକୁ ପଠାଇ ବିଜେଡି କିନ୍ନର ସମାଜ ପ୍ରତି ସରକାରଙ୍କ ଆଭିମୁଖ୍ୟ ଜଣାଇପାରେ। ଏମାନଙ୍କ ଛଡ଼ା ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ସ୍ପଷ୍ଟ ହେଉଛି, ତେଣୁ ରାଜ୍ୟସଭାକୁ ପଶ୍ଚିମ ଓଡ଼ିଶାରୁ କାହାକୁ ପଠାଇ ନୂଆ କାର୍ଡ ଖେଳିପାରନ୍ତି ନବୀନ, ଯେଉଁଥିରେ ପଶ୍ଚିମ ଓଡ଼ିଶାର ଜଣେ ବିଜେପି ନେତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ସେଭଳି ହେଲେ ନିର୍ବାଚନ ପୂର୍ବରୁ ଦଳ ବଦଳର ବିରାଟ ଚିତ୍ର ଦେଖିବାକୁ ମିଳିପାରେ। କିନ୍ତୁ ସମସ୍ତେ ଜାଣିଛନ୍ତି, ବିଜେଡିରେ ସୁରାଗ ପାଇବା କଷ୍ଟକର। ଆଲୋଚନା ଯାହା ହୁଏ, ନବୀନ ତାର ଓଲଟା କରନ୍ତି। ତେଣୁ ଦେଖିବାର କଥା, କାହା ମୁଣ୍ଡରେ ହାତୀ ଢାଳୁଛି ସୁନା କଳସ।